24 ବର୍ଷ ଶାସନର ପତନ ଘଟିଛି। ହେଲେ ସ୍ୱଚ୍ଛ କଟକ, ସୁସ୍ଥ କଟକ ସ୍ଲୋଗାନର ବିକଳ ଚିତ୍ର 24 ବର୍ଷ ଶାସନକୁ ଆଜି ବି ସିଲଭର ସିଟି କଟକ ସହରରେ ଉପହାସ କରୁଛି। ସିଏମ୍ସିରେ ବର୍ତ୍ତମାନ ସୁଦ୍ଧା ବିଜେଡି ମେଜରିଟି ଅଧିକ ଥିବାବେଳେ ତାଠାରୁ ବେଶୀ ଉପହାସର ପରିଣାମ ଦେଖିବାକୁ ମିଳିଛି ସିଏମ୍ସି 1 ନମ୍ବର ୱାର୍ଡରେ, ଯେଉଁଠି ଦୀର୍ଘଦିନ ଧରି ଏକ ଶୌଚାଳୟ ଅତି ଦୟନୀୟ ଅବସ୍ଥାରେ ରହିଛି। ଏ ବିଷୟରେ କମିଶନର, ମେୟରକୁ ଅଭିଯୋଗ ପରେ ମଧ୍ୟ ସ୍ଥିତିରେ ସୁଧାର ଆସୁନି, ଯାହାକୁ ନେଇ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ପରିଚୟ ଦେବେ। ଦୀପ୍ତି ରଞ୍ଜନ ପଣ୍ଡା, କଟକ ବିଜେପି ଡିଷ୍ଟ୍ରିକ୍ଟ ମେମ୍ବର। କ'ଣ କହିବେ ସାର୍, ବର୍ତ୍ତମାନ ଯେଉଁ ସମସ୍ୟା ଶୌଚାଳୟ? ଦେଖନ୍ତୁ, ବିଗତ ଦିନରୁ ଆମେ ଏଠାରେ ରହି ଆସୁଛୁ। ଯେତେବେଳେ ଶୌଚାଳୟ କଥା ଉଠେ, ଆମେ କମିଶନରକୁ ମଧ୍ୟ କହିଛୁ ଆଉ ଆମର ସୁଭାଷ ବାବୁଙ୍କୁ ବି ମଧ୍ୟ କହିଛୁ। କହିଲା ପରେ ସେ ଦୃଷ୍ଟିଗୋଚର କରିଲେ ନାହିଁ, କର୍ଣ୍ଣପାତ କଲେ ନାହିଁ। ସେ ନିଦ୍ରାରେ ଶୋଇଛନ୍ତି। ଇଲେକ୍ସନ ଟାଇମରେ ଆସିଥିଲେ, ସେତେବେଳେ ମଧ୍ୟ ଲୋକମାନେ କହିଥିଲେ ଯେ ଆମର ଶୌଚାଳୟ ଭାଙ୍ଗି ଯାଇଛି, ଲୋକମାନଙ୍କ ପାଇଁ ହେଇଥିଲା, ସେଠାରେ କୁକୁର ଶୋଉଛନ୍ତି, ନିଶା କାର୍ଯ୍ୟ କରାଯାଉଛି, ଲାଇନ୍ ନାହିଁ। ଏହା ମଧ୍ୟ ସେ କହିଥିଲେ, ମୁଁ ଯେତେବେଳେ ମେୟର ହେଇଛି କଟକକୁ ୟୁରୋପ କରିଦେବି। ସେ ତ ଯେଉଁ ୟୁରୋପ କରିଛନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି। ଯେତେବେଳେ ଆମର କୃଷକ ବଜାର ପାଖରେ ଜଣ ବସ୍ତିରେ ଖଟ ପକେଇ ରାତିରେ ମାଛ ଭଜା ପଖାଳ ଖାଇଲେ, ତାର ମଧ୍ୟ ଭିଜୁଆଲ ବହୁତ ଭିଡ଼ିଓରେ ବୁଲିଥିଲା। ଆକ୍ଚୁଆଲି 24 ବର୍ଷ ସରକାର ଭିତରେ କଟକକୁ ସବୁବେଳେ ଅଣଦେଖା କରାଯାଇଛି। ଆପଣ 15 ମାସର ସରକାର, ମୋହନ ସରକାର, ମୁଁ ସାଲୁଟ୍ କରିବା କଥା, ମୁଁ ପ୍ରଣାମ କରୁଛି ମୋହନ ବାବୁଙ୍କୁ। ମୋହନ ବାବୁ ଗୋଟିଏ ଭଲ କାମ କରୁଛନ୍ତି, ଗରିବ ଲୋକଙ୍କ ପାଖକୁ ଯାଉଛନ୍ତି, ଗରିବ ଲୋକଙ୍କ ଦୁଃଖ ଶୁଣୁଛନ୍ତି। କିନ୍ତୁ ପୂର୍ବ ମୁଖ୍ୟମନ୍ତ୍ରୀ କେତେବେଳେ କଥା କୁହନ୍ତି ନାହିଁ, ଜିଲ୍ଲା ବୁଲି ନାହାନ୍ତି କେବେ। ସୁଭାଷ ସିଂ ଜଣେ ମିଛୁଆ, ସେ କୌଣସି କାମ କରିନାହାନ୍ତି। ପିଚୁ ବିକି ଦେଇଛନ୍ତି, ମଶା ତେଲ ବିକି ଦେଇଛନ୍ତି। କଟକ ସହରରେ ମଶା ସବୁବେଳେ ହେଉଛି, ମଶା ତେଲ ଧୂଆଁ ଦିଆଯାଉନାହିଁ କାହିଁକି? ଏ ସବୁବେଳେ ବଜାଇ ଚାଲନ୍ତି, ମୁଁ କଟକ ସହର ଭାଇଚାରା ସହର। ଭାଇଚାରା ସହରକୁ ଏଇମାନେ ହିଁ ନଷ୍ଟ କରୁଛନ୍ତି। କମିଶନରକୁ ମଧ୍ୟ କୁହାଯାଉଛି, କମିଶନର ମଧ୍ୟ ନିଦ୍ରାରେ ଶୋଇଯାଉଛନ୍ତି। ଆଜି ମୁଁ ସୁଭାଷ ବାବୁଙ୍କୁ ଚେତାବନୀ ଦେଉଛି, ଯଦି ଆଗାମୀ ଦିନରେ ଶୌଚାଳୟକୁ ସଠିକ୍ ତଦନ୍ତ କରି କାର୍ଯ୍ୟ ନ ହୁଏ, ଆମେ କଲେକ୍ଟରଙ୍କୁ ଦାବିପତ୍ର ଦେବୁ, ତାଙ୍କ ଘରେ ବସି ଦାବିପତ୍ର ଦେଖା କରିବୁ। ଯଦି ନ ହୁଏ, ଆଗାମୀ ଦିନରେ ଲଢ଼େଇ, ଲଢ଼େଇ, ଲଢ଼େଇ ହେବ। Bureau report, Harshika media.